ପକଉନି କାଟି କୁଟି ପକେଇବ ନା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି କ'ଣ ରଜ? ପହିଲି ରଜ। ପହିଲି ରଜରେ ଗଣେଶ ଭାଇ ଆମର ଏବେ ଦମ୍ ବିରିୟାନୀ ବନେଇବାକୁ ଯାଉଛନ୍ତି। ଏପଟେ ଆମର ରାଇସ୍ ଚାଲିଛି, ହେଇଯାଉଛି ବିରିୟାନୀ ଭାତ। ବିରିୟାନୀ ତ ଆଉ ଏଇଟା କ'ଣ? ଆଉ ଏପଟେ ଏନେ ଚିକେନ୍ ହବ। ପିଆଜ ଭଜା ହବାକୁ ଆମର ଯାଉଛି। ପିଆଜ ପଡ଼ୁଛି। ପିଆଜକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ପୁଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଆସୁନ ଏଠିକି ପଠେଇ ଦେଉଛି। ବଟା ହୋଇଥିବା ପିଆଜ, ରସୁଣ, ଅଦା ପଡ଼ିଗଲା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର, ଓ ହଳଦୀ, ରାଗ ହେବା ପାଇଁ ଲଙ୍କାଗୁଣ୍ଡ, ମ୍ୟାରିନେଟ୍ ହୋଇଥିବା
चिकेन को कषा मसला देदेवा देखो ए आमर चिकेन पूरा भल भाव कषा हो गलानी तो पियाज भजा होना अच्छी बिरयानी राइस एपटे रेडी अच्छी एबे देखो बिरयानी पे आमर पूरा चिकेन प्रस्तुत हो गला मका पकड़ पैसा तब वीडियो देखो भाई आमर बिरयानी पूरा रेडी